ଆମର ଶାସ୍ତ୍ରରେ ଭଗବାନଙ୍କର ବହୁ ପ୍ରକାର ଅବତାରର ବର୍ଣ୍ଣନା କରାଯାଇଛି। ପୂର୍ଣ୍ଣ ଅବତାର ମାନେ ପରମାତ୍ମାଙ୍କର ପୂର୍ଣ୍ଣ କଳା ନେଇ ଅବତୀର୍ଣ୍ଣ ହୋଇଥାନ୍ତି। ଅଂଶାବତାର ମାନେ ଆଂଶିକ କଳା ନେଇ ଆସିଥାନ୍ତି। ଏମାନଙ୍କ ବ୍ୟତୀତ ଲୀଳାବତାର ମଧ୍ୟ ଅଛନ୍ତି। ଭଗବାନ ଶ୍ରୀକୃଷ୍ଣ ଥିଲେ ପୂର୍ଣ୍ଣାବତାର। ଶ୍ରୀ ଶଙ୍କରାଚାର୍ଯ୍ୟ ଥିଲେ ଜଣେ ଅଂଶାବତାର। ମତ୍ସ୍ୟ, କୁର୍ମ, ନୃସିଂହ, ବାମନ, ବରାହ, ରାମ ତଥା ଅନ୍ୟମାନେ ଥିଲେ ଲୀଳାବତାର। କୃଷ୍ଣ ଓ ରାମ ଥିଲେ ଭଗବାନ ବିଷ୍ଣୁଙ୍କର ଅବତାର। ଦକ୍ଷିଣାମୂର୍ତ୍ତି ଥିଲେ ଭଗବାନ ଶିବଙ୍କର ନର ରୂପ। ଦତ୍ତାତ୍ରେୟ ଥିଲେ ବ୍ରହ୍ମା, ବିଷ୍ଣୁ ଓ ଶିବ ଏହି ତ୍ରିମୂର୍ତ୍ତିଙ୍କର ଅବତାର। ବ୍ରହ୍ମା, ବିଷ୍ଣୁ ଓ ଶିବ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ତତ୍ତ୍ୱ। ବ୍ରହ୍ମା ସୃଷ୍ଟି ତତ୍ତ୍ୱ, ବିଷ୍ଣୁ ପାଳନ ତତ୍ତ୍ୱ ଏବଂ ଶିବ ହେଉଛନ୍ତି ସଂହାର ତତ୍ତ୍ୱ। ହିନ୍ଦୁ ଧର୍ମରେ ବହୁ ଈଶ୍ୱରବାଦ ନାହିଁ। ବ୍ରହ୍ମା, ବିଷ୍ଣୁ, ଶିବ, ଶକ୍ତି ଇତ୍ୟାଦି ହେଉଛନ୍ତି ଏକ ପରମାତ୍ମାଙ୍କର ବିଭିନ୍ନ ତତ୍ତ୍ୱ ମାତ୍ର।